ଫ୍ରେଣ୍ଡଲି ଆସିବ କଥାବାର୍ତ୍ତା ହବ, ବଡ଼ କଥା ନୁହେଁ, ସବୁ କଥାରେ ଅଛୁ ଆମେ କୋପରେସନ କରିବୁ। ହେ ଧମକ ଚମକ ଦେଇ ଚଳିପାରିବୁ, ଧମକ ଚମକ ଦେଇପାରିବୁ। କ'ଣ ହେଲା ଅଜୟ? କ'ଣ ହେଲା? ସବୁ ଛିଡ଼ା ଲାଗ ବୁଲୁଛି, ପିସି କିଏ ରହୁ ଜାଣୁନାହାନ୍ତି? ଏ ପିସି କିଏ ଖାଉଲାଣି ତ, ପିସି କିଏ ଖାଉଲାଣି ତ, ଆପଣ କହିବି ପିସି ନା ଧରିକି ଏଟା ପୁରା ଓପନ ପଡ଼ିଛି ସବୁଆଡ଼େ। ତୋର ଯଦି ପାରିଲା ପୁଣି ମୁଇଁ ଯଦି ଡୁପ୍ଲିକେଟ୍ କରିବି ସେଟା ତାକୁ ବାଧ୍ୟ ମୋତେ ଗାଁ ବା ଜଗିଲେ ସିମେଣ୍ଟ କାର୍ଡ ମାନେ 200 ପତା ପୁରା ପରଫେକ୍ଟ କରି ପଡ଼ିଲା। ଆପଣ ପୁରା ମୁଣ୍ଡ କାମ କଲେ ଯେ ସିମେଣ୍ଟ ନାତି ଦଶ ମିନିଟ ହେଲେ କହିଲେ ଦେଖି ସିମେଣ୍ଟ ମାରିଲେ ଗାଁ ଗାଁ ଠିଆ ହେଲେ ମୁଁ କେଉଁଠୁ ବାହାରିକି କୁଟି ହେବ କେଉଁଠୁ ବାହାରି କହିବି ପଇସାଟା ମୁଁ ହାତ ପଇସା ଦେଇକି ଯିବି ନା କ'ଣ? ଆଉ ଥରେ ପିସି ନା ତୁ 28 ହେଲା ମୁଁ କେଉଁଠୁ ପଇସା ଦେବି? ମୁଁ ତ କହିଲି ସେ ତୁ ପଚାର ସେ ଶୁଣାଦି ଏଇଟା ବସି ଏଇଟା ଟିକେ ବସିକି କଥା ହେବ ଟିକେ ଅନ୍ୟ ପଇସାଟା ଆପଣ କ'ଣ ଅସୁବିଧା ହେଇଛି? ଅସୁବିଧା ହେଇଛି ପଞ୍ଚାୟତରୁ ଖଣ୍ଡେ କାମ ଗାଁ ବାଲାକୁ ଦିଆହେଲା, ସେଠୁ ମୁଁ ଏଇଟା କଲି। ମୋତେ କହିଲେ ଆଉ ତମ ଗାଁ କିଛି କାମ ନାହିଁ, ସ୍କୁଲ ବାଣ୍ଡଟା କରିବ କରିବା। ତା'ପରେ କଲାପରେ ସେ ଯେଉଁ ବିଲ୍ ବାଲ୍ କରିସାରିଲା ପରେ ମୋତେ 28,000 ମାଗିଲେ, କହିଲେ 28,000 ଟଙ୍କା ମୁଁ କାଟୁଛି, ବାକି ପଇସା ତୁମେ ନିଅ। ମୁଁ କହିଲି ନାଇଁ, 28,000 ନେବିନି, ମୁଁ ଲୋକଙ୍କୁ ଧାର ଧର କରିଛି, ତେଣୁ ମୋ ହାତରୁ ପଇସା ବାଜାର ମୁଁ କିଛିଟା କ'ଣ ଦେବି? ତେଣୁ ମୁଁ କିଛି ଦେଇପାରିନି, ଆପଣ ପଇସା ଦେଇ ମାଗନ୍ତୁ, ମୁଁ ଲୋକଙ୍କୁ ଜଣେଇବି ଆଉ। ତେଣୁ ସେ ପିସିକି କହିଲେ ନାଇଁ, ତୁମେ 160,000 ନିଅ, ବାକି 28,000 କାଟିକି ରଖୁଛି। ତେଣୁ ମୁଁ ଆଣିନି ପଇସା ଆଉ। 28,000 କିଏ ମାଗୁଛନ୍ତି ଆପଣ? ସେ ଇଓକୁ ଆଉ ସରପଞ୍ଚ କହିଲେ ପରସେଣ୍ଟ ସେ ଆମ ନବୁଟା ଇଏ ସରପଞ୍ଚ ମାଗୁଛନ୍ତି ଆପଣ 28,000 ଦେଲେ ଆମର ବିଲ୍ ଚେକ୍ ଦେବ। ଆପଣ ସରପଞ୍ଚ ନା ଅକ୍ଷୟ ପାଣି? ଆଉ ଇଏ କ'ଣ ମ୍ୟାଡ଼ାମଙ୍କ ନାମ? ଅନିତା ବିଶି। ତାହେଲେ ଆପଣଙ୍କୁ ମାନେ ପଇସା ନେଲେ କହୁଛନ୍ତି ବିଲ୍ ଦେବ? ବିଲ୍ ଦେବ ସେ ଚେକ୍ଟା କ'ଣ କାଟିକି ଦେଉଥିଲେ 162,000 ଦେଉଥିଲେ କାଟିକିନି, ମୁଁ ନାଇଁ କହିଲି କହିଲି ନେବିନି। ମୋର ତ ହେଉଛି 100,000, ମୁଁ କାହିଁକି ନେବି ଯେଉଁ 162,000 କଲା ନାଇଁ, ମୁଁ 28,000 ଆମେ ପିସି ପାଇଁ କାଟିଲୁ। ଆପଣଙ୍କୁ ବିଲ୍ ଯଦି ନ ଦିଅନ୍ତି ନହେଲେ ମୁଁ ଜଣେଇବି ଆଉ, ମୁଁ ଆପ୍ଲିକେସନ୍ ଦେବି, ବିଡ଼ିଓକୁ ଦେବି, କଲର୍ ସପୋର୍ଟ ଦେବି, କଲେକ୍ଟର ଦେବି, ସମସ୍ତଙ୍କୁ ଦେବି। ଏ ବିଷୟରେ କାହାକୁ ଜଣେଇଥିଲେ? ମୁଁ ଜଣେଇବି, ମୁଁ ଆସ। ହଁ, ଯଦି ବର୍ତ୍ତମାନ ମୋତେ ପଇସା ଦିଆଯାଏ ଲୋକ ମୁଁ ଋଣୀ ହେଇଯାଇଛି ନା, ତେଣୁ ଲୋକ ପଇସା ସୁଝିପାରିବି, ମୁଁ ଆତ୍ମହତ୍ୟା କରିବି ଆଉ କ'ଣ? ପଇସା ମୁଁ କରୁନି, ପଇସା କି ଜମିକି ପଇସା ଦେବି କି? ମୁଁ ଗରିବ ଶ୍ରେଣୀ ଲୋକ ଆମେ କ'ଣ ଖଟିକିଆ, ଆମେ କେଉଁଠୁ ପଇସା ଦେବୁ? ଆମେ ଯେମିତି 28,000 ମୁଁ ଆଉ ଇଟାବାଲା ସବୁ ବାକି ଆଣିଛି, ବାକି ଆଣିକି ମୁଁ କାମ କଲେ ଦେଇଦେଲେ ମୋତେ, କିନ୍ତୁ ମୁଁ ହାତରୁ ବାଜିଲେ ପଇସା ବାଜିବ, ଯଦି ସେ 28,000 କାଟିବା ତେଣୁ ମୁଁ ଆତ୍ମହତ୍ୟା କରିବାକୁ ପଡ଼ିବ ବାଧ୍ୟ ହେଇକି।